ପୁରାଣର ମାନେ କ'ଣ ମହତ୍ଵ ରହିଛି? ଗରୁଡ଼ ପୁରାଣରେ ସେ ସୂକ୍ଷ୍ମ ତତ୍ତ୍ୱର କଥାଟା ଲେଖା ଯେ ଆଫ୍ଟର ଡେଥ୍ ସେ ସୂକ୍ଷ୍ମ ତତ୍ତ୍ୱ ମାଧ୍ୟମରେ ଆମେ କନେକ୍ଟ କରୁଛେ କାହାରି ତ ପ୍ରାଣ ବାୟୁ 16ଟା ସ୍ତର ଦେଇକି ଯାଏ। ମତେ କର୍ମ ଆଉ ଧର୍ମର ମାନେ ଆକ୍ଚୁଆଲି ଡେଫିନେସନ କ'ଣ? ବ୍ରାହ୍ମଣ, ତାହେଲେ ବ୍ରାହ୍ମଣଙ୍କର ଧର୍ମ କ'ଣ? ଯଦି ଆମେ ସେ ଆମେ ତାକୁ କ'ଣ ସେଇଟା ଦଉଛେ? ହେଲା କର୍ମ। କର୍ମ। ଏଗୁଡ଼ା ଆପଣ ଶୁଣିଥିବେ, ଯମ ତେଲ କଡ଼େଇରେ ଭାଜିବ। କ'ଣ କଲେ ଆମେ ମାନେ ଗୋଟେ ପୁଣ୍ୟ ଅର୍ଜନ କରୁ? ସାର୍, ନମସ୍କାର। ନମସ୍କାର। I creative hub team ତରଫରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଆପଣ ଆଜି ଆମ ଅଫିସକୁ ଆସିଛନ୍ତି ଆଣ୍ଡ ଆମେ ଆପଣଙ୍କ ଆଫା ମୁଭି ଦେଖିବାକୁ ଯାଇଥିଲୁ। ସେଥିରେ ଗୋଟେ ଗରୁଡ଼ ପୁରାଣର ଉଲ୍ଲେଖ ରହିଛି। ତ ଆପଣ କହିପାରିବେ କି ତାର ମାନେ କ'ଣ ମହତ୍ଵ ରହିଛି? ଗରୁଡ଼ ପୁରାଣ ବାବଦରେ ଆପଣ ଶୁଣିଛନ୍ତି କେବେ? ହଁ, ମୁଁ ଶୁଣିଛି, ବଟ୍ ତାର ମୁଁ ବହୁତ ଡିପ୍କୁ ଯାଇନି। ପ୍ରତିଟି ଲୋକ ମତେ ଲାଗେ ଯେ ଗରୁଡ଼ ପୁରାଣ ବିଷୟରେ ଜାଣିବା ଦରକାର। ତ ଗରୁଡ଼ ପୁରାଣରେ ଏଇଟାକୁ ସେ ବର୍ଣ୍ଣନା କରିବାର କଥା ଏବଂ ଏ ପିକ୍ଚରରେ ଆମେ ଆଣିବାର କଥା ଏଥିପାଇଁ କି ଆଫା ହେଉଛି ଗୋଟେ ଏନର୍ଜି। ଆମ ମା ମାନେ ଯେତେବେଳେ କିଛି ଆଖିରେ ପଡ଼ିଯାଏ, ସେତେବେଳେ କରନ୍ତି। ୟେସ୍, ତ ଏମିତି ହିଲ୍ କରେ, ସେଟା ହେଉଛି ମ୍ୟାଜିକ୍। ତ ଗରୁଡ଼ ପୁରାଣର କଥା ସେଠି କହୁଛି ଯେ ଯେତେବେଳେ ଆମେ ସ୍ଥୂଳ ଶରୀରର ଦାୟିତ୍ୱ ନେଉଛେ, ଜିମ୍ ଯାଉଛେ, ଯାଉଛେ। ୟୋଗା। ହାଁ? ୟୋଗା ଯାଉଛି। yoga କରୁଛେ। At the same time, we should take care of our ସୂକ୍ଷ୍ମ ଆତ୍ମା। I'm talking about the soul. ଯେମିତି ଆମେ ଏଇ ରୁମ୍ରେ ବସିଛେ, ଏଇ ରୁମ୍ଟାର ଏଇ ଯୋଉ କାନ୍ଥ, କବାଟ, ଚେୟାର, ଟେବୁଲ, ଇ ସବୁ, ଇ ମୋବାଇଲ, ଏ ସ୍ଥୂଳ ଜିନିଷ ଗୁଡ଼ାକ ଆମେ କେତେ କ୍ଲିନ୍ କରୁଛେ, ସଫା କରୁଛେ। ସୋ ଏଇଟାକୁ କନେକ୍ଟ ଯେମିତି କରୁଛେ, ସେମିତି ଶରୀରଟା ସ୍ଥୂଳ, କିନ୍ତୁ ତା ଭିତରେ ଯୋଉ ନିଶ୍ୱାସ ପ୍ରଶ୍ୱାସଟା ଚାଲିଛି, ସେଟା ହେଉଛି ସୂକ୍ଷ୍ମ, ରାଇଟ୍? ଠିକ। ସେ ସୂକ୍ଷ୍ମ ତତ୍ତ୍ୱ ମାଧ୍ୟମରେ ଆମେ କନେକ୍ଟ କରୁଛେ କାହାରିକୁ ବି। ଯେମିତି ଆମେ କନେକ୍ଟ କରୁଛେ ୟୁନିଭର୍ସ ସହିତ କେମିତି? ୱେଭ୍। ୱେଭ୍ ଯେ ସେ ଯୋଉ ସୂକ୍ଷ୍ମ ତତ୍ତ୍ୱ, ସେଇ ପ୍ରାଣବାୟୁ, ନିଶ୍ୱାସ। ନିଶ୍ୱାସ। ଗରୁଡ଼ ପୁରାଣରେ ସେଇ ସୂକ୍ଷ୍ମ ତତ୍ତ୍ୱର କଥାଟା ଲେଖା ଲେଖା ହେଇଛି। ଯେ ଆଫ୍ଟର ଡେଥ୍ ଯୋଉ ପ୍ରାଣବାୟୁଟା ଆମର ଯାଏ, ତ ପ୍ରାଣବାୟୁ 16ଟା ସ୍ତର ଦେଇକି ଯାଏ। ଯୋଉଟା କି ଆମର ଆଫାରେ ଆପଣ ଦେଖିବେ, ସେଠି ବର୍ଣ୍ଣନା କରାଯାଇଛି ସେ 16ଟା ସ୍ତର କ'ଣ କ'ଣ। ଛୋଟବେଳେ ଆପଣ ଶୁଣିଥିବେ ଯେ ଯମ ତେଲ କଡ଼େଇରେ ଭାଜିବ। ହେଁ? କିଏ କହୁଥିଲେ ଏ କଥା? ଆଈ, ମା ସବୁ କୁହନ୍ତି। କୁହନ୍ତି। ଆଉ କ'ଣ ଶୁଣିଛନ୍ତି? ପଥରରେ ଓସାରି ଓସାରିକି ନବ, କଣ୍ଟାରେ ପିଟିବ, ଚାବୁକରେ ବାଡ଼େଇବ। ଯେ ଯେମିତି କର୍ମ କରେ, ତାକୁ ସେ ସେଇ ଅନୁସାରେ ଦଣ୍ଡଟା ମିଳେ। ମିଳେ। ତ ସେ ଯୋଉ ଯମ ଯନ୍ତ୍ରଣା ବା ନର୍କ ଦଣ୍ଡ ଯୋଉଟା ମିଳେ, ଗୋଟେ ପାହାଚ ଅଛି ଗୋଟେ, ଯୋଉଠିକି ଜୀବ ବି କାଟି ଦିଆଯାଏ, ବହୁତ ପ୍ରକାର ଟର୍ଚର କରାଯାଏ, ପାଣି ପିଇବାକୁ ଦିଆଯିବନି। ତ ସେଇ ସବୁ କଥା ଗୁଡାକ ବର୍ଣ୍ଣିତ ଅଛି ଗରୁଡ଼ ପୁରାଣରେ। ତ ବଞ୍ଚିଥିବା ଭିତରେ ଆମେ ଏମିତି କିଛି କର୍ମ ଆଉ ଧର୍ମ କରିଥିବା ଦରକାର, ଯୋଉଟା ଆମକୁ ବାଇପାସ୍ ଦେଇକି ନବ। ଆପଣ ସିଟି ଭିତରେ ଏସବୁ ଟର୍ଚର ପାଇକିରି କ୍ରସ୍ କରିବେ କି ବାଇପାସରେ ଏକଦମ ଫୁଲ୍ ସ୍ପିଡରେ ଯିବେ? ତ ଗରୁଡ଼ ପୁରାଣ ଆପଣଙ୍କୁ ସେଇଟା କହୁଛି। ମତେ କର୍ମ ଆଉ ଧର୍ମର ମାନେ ଆକ୍ଚୁଆଲି ଡେଫିନେସନ କ'ଣ ଆଉ ଆକ୍ଚୁଆଲି କ'ଣ କଲେ ଆମେ ମାନେ ଗୋଟେ ପୁଣ୍ୟ ଅର୍ଜନ କରୁ, କିମ୍ବା ମାନେ ଯୋଉ ଧର୍ମକୁ ତାର ମାନେ ଆଇଡେଣ୍ଟିଫିକେସନ କ'ଣ ଆକ୍ଚୁଆଲି? ଗୋଟେ ବହୁତ ଭଲ କଥାଟା ଆପଣ ପଚାରିଲେ। କର୍ମ ଆଉ ଧର୍ମ, କର୍ମ ହଉଛି, ତା ପୂର୍ବରୁ ଆଉ ଗୋଟେ ଜିନିଷ ଆସୁଛି, କ୍ରିୟା। କ୍ରିୟା। କ୍ରିୟା, କର୍ମ, ଧର୍ମ। କ୍ରିୟାଟା କ'ଣ? ଆମେ ସକାଳୁ ଉଠିଲେ, ଖାଇଲେ, ବାଥରୁମ ଗଲେ, ଚା ପିଇଲେ, ଗାଧେଇଲେ ପାଧେଇଲେ, କାମକୁ ଗଲେ, ପଇସା କିଛି କମେଇଲେ, ନିଜ ଛୁଆଙ୍କ ପାଇଁ କିଛି ଖାଇବା ନେଇକି ଆସିଲେ। ସେ କ୍ରିୟାଟାକୁ ସମସ୍ତେ କରୁଛନ୍ତି। ମାନେ ଚଢେଇ, ବିଲେଇ, ମାଙ୍କଡ଼, କୁକୁର, ସିଏ ବି ଯାଉଛି, ଚଢେଇ ସମସ୍ତେ ବି ଯାଉଛି, ତା ପିଲା ପାଇଁ କିଛି ଖାଇବା ଆଣୁଛି, ନିଜେ ଖାଉଛି, ସିଏ ବି ପଟି କରୁଛି, ସିଏ ବି ଗାଧଉଛି, ମଇଁଷି ବି ଗାଧଉଛି, ମେଣ୍ଢା ବି ଗାଧଉଛନ୍ତି। ତ ଏଗୁଡ଼ା ସବୁ କ୍ରିୟା। So there is no difference between ମାନେ ମଣିଷ ଆଉ ଅନ୍ୟମାନଙ୍କ। ଅନ୍ୟ। ତାର ନେକ୍ସଟ ଲେଭେଲ ଆସୁଛି ଆପଣଙ୍କର କର୍ମ। କର୍ମ। କର୍ମଟା କ'ଣ ଆସୁଛି ନା, ଆମେ ଖାଇବା ସହିତ, ଆମ ପିଲାଙ୍କର କଥା ବୁଝିବା ସହିତ, ଆମେ ଅନ୍ୟମାନଙ୍କର କ'ଣ ବୁଝିପାରୁଛେ, ମାନେ ନେଚର, ଯୋଉଟା ଆମେ ନେଚର ଠାରୁ ଆମେ ସବୁ ପ୍ରକୃତି। ଯୋଡ଼ିଛୁ, ପ୍ରକୃତି। ତ ଇଏ ସବୁ ପୁରା ଦାୟିତ୍ୱ ଆମେ କେତେ କେତେ ନେଇପାରୁଛେ ଏବଂ ନେଇପାରୁଛେ। ରିଟର୍ଣ୍ଣ ଆମେ ସେ ଯେହେତୁ ଆମକୁ ଦଉଛନ୍ତି, ଆମକୁ ବଡ଼ କରିବାରେ ସାହାଯ୍ୟ କରୁଛନ୍ତି, ଇନ୍ ରିଟର୍ଣ୍ଣରେ ଆମେ ସେ କ'ଣ ଆମେ ତାକୁ କ'ଣ କରିପାରୁଛେ, ସେଇଟା ଦଉଛେ? ହେଲା କର୍ମ। କର୍ମ। କ୍ଲିୟର? କ୍ଲିୟର। କ୍ରିୟା ଗୋଟେ, କର୍ମ କର୍ମ। ଗୋଟେ। ଏବେ ଆସିଲା ଆମେ ଧର୍ମ କଥା। ଧର୍ମ କଥାକୁ କ'ଣ ଆସୁଛେ ନା ଗୋଟେ ଇକୋସିଷ୍ଟମଟେ ତିଆରି ହେଇଛି, ସିଷ୍ଟମ ଅଛି ଯୋଉଟାକୁ ଆପଣଙ୍କ ପୁରା ନାଁଟା କ'ଣ? ଇନ୍ଦିରା ପ୍ରିୟଦର୍ଶିନୀ ଦାସ। ଇନ୍ଦିରା ପ୍ରିୟଦର୍ଶିନୀ ଦାସ। ଚାଚୁ। ବ୍ରାହ୍ମଣ। ହୁଁ। ତାହେଲେ ବ୍ରାହ୍ମଣଙ୍କର ଧର୍ମ କ'ଣ? ବ୍ରାହ୍ମଣଙ୍କର ଧର୍ମ ହେଉଛି ଯେ ସେମାନେ ସୋସାଇଟିରେ ତାଙ୍କର କାର୍ଯ୍ୟ କ'ଣ? ସେମାନେ ପୂଜା ପାଠ କରିବେ ପୂଜା ପାଠ। ଏବଂ ସେମାନେ ଗୋଟେ ଇକୋସିଷ୍ଟମ ତିଆରି କରିଛନ୍ତି। ସେମାନେ ତାଙ୍କର ଜିନ୍ରେ ଅଛି। ଆପଣ ଯଦି ହୁଁ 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 ବ୍ୟାକ୍ ଇଏକୁ ଯିବେ, ସେତେବେଳେ ବ୍ରାହ୍ମଣମାନେ ଇକୋସିଷ୍ଟମ ତିଆରି କରୁଥିଲେ। ଇକୋସିଷ୍ଟମ ମାନେ ଏକ୍ସ ପର୍ସନ ଏଇ କାମ କରିବେ, ୱାଇ ପର୍ସନ ଜେଡ୍ କାମ କରିବେ। ଯେମିତି ଗୋଟେ ଅଫିସରେ ଗୋଟେ ଇକୋସିଷ୍ଟମ ଅଛି। ଆପଣ ଯାଇକି ବସ୍ ଚେୟାରରେ ବସିଯିବେ କି ନା ବସ୍ ଆସିକିରି କ'ଣ ବାହାରେ ଗୋଟେ କାମ କରୁଛନ୍ତି? ସମସ୍ତଙ୍କର ଗୋଟେ ଜବ୍ ରୋଲ୍ ଅଛି ନା। ନିହାତି। It is defined. ସେମିତି ଆମକୁ ଧର୍ମ ହିସାବରେ ବ୍ରାହ୍ମଣ ଯଦି ଆପଣ କରିଛନ୍ତି, ତ ଆପଣଙ୍କର ଗୋଟେ କୁଳ ଧର୍ମ ଅଛି। ଆପଣଙ୍କର ସେ ଧର୍ମ ଆପଣଙ୍କୁ ପାଳନ କରିବାକୁ ପଡ଼ିବ। ଇଏ ସବୁ ଜୀବନ ଜୀବିକା ପରେ ବି ଆପଣଙ୍କୁ ସେ ଧର୍ମ ପାଳନ କରିବାଟା ହେଉଛି ଆପଣଙ୍କର। ବ୍ରାହ୍ମଣ ଯଦି ଆପଣ, ତାହେଲେ ଆପଣ ବ୍ରାହ୍ମଣ ଧର୍ମ କରିବାକୁ ପଡ଼ିବ, ସେ ଧର୍ମ କରିବା ପାଳନ କରିବାକୁ। ବୁଝିଲି। ଅନ୍ୟ ଯେକୌଣସି କୁ ଯିଏ ବିଲଙ୍ଗ କରନ୍ତି, ଯୋଉ ଯୋଉ ସୋର୍ସକୁ ବିଲଙ୍ଗ କରନ୍ତି, ସେମାନେ ସେଇ କାମ କରିବେ। ସେଟା ହେଉଛି ତାଙ୍କର ଧର୍ମ। ତାହେଲେ ଏବେ ଯେମିତି ପରିବର୍ତ୍ତନ ହେଉଛି, ମାନେ ସେମିତି କହିବାକୁ ଗଲେ ସମସ୍ତେ ପୂଜା ପାଠ କରୁଛନ୍ତି, ତ ମତେ ଏଇଟା କହିପାରିବେ କି, ମାନେ ଯେମିତିକି କ୍ଷତ୍ରିୟ ହେଲା କିମ୍ବା ମାନେ ଯୋଉ ଅଲଗା କାଷ୍ଟ ମାନେ ହେଲା, ତ ଏବେ କିଛି ସେମିତି ଇକୋସିଷ୍ଟମ ନାହିଁ ଯେମିତି ଆଗ ଭଳି ଅଛି। ତ ଏଇଟା ମାନେ ଏବେ ପରିବେଶ ପାଇଁ ଠିକ ନା କେମିତି? ଦେଖନ୍ତୁ, ଆମେ ଘର ଭିତରକୁ ପଶିଲା ବେଳକୁ ଆମେ ଜାଣିଛୁ ଯେ ପ୍ରଥମେ ଗୋମାତା ରହୁଥିଲେ। ପ୍ରତି ଘର ଆଗରେ ଗୋଶାଳା ଥିଲା ବା ସେ ଗାଈ ଗୋବରକୁ ଆମେ ମାଡ଼ିକିରି ଭିତରକୁ ଯାଉଥିଲୁ, ପରିସ୍ରାକୁ ମାଡ଼ିକି ଯାଉଥିଲୁ, ତାଙ୍କୁ ମୁଣ୍ଡିଆ ମାରିକି ଯାଉଥିଲୁ, ତାଙ୍କୁ ପ୍ରଣାମ କରିକି ଯାଉଥିଲୁ। ତ ବର୍ତ୍ତମାନ କଥା ହେଉଛି ଯେ ଆମେ ଗୁହାଳ ରଖିଲୁନି। ବର୍ତ୍ତମାନ ସେ ଗାଈ ଯାଇକି ବୁଲିକିରି ବାହାରେ ଚରି ଖାଇଲେ ହଁ ଏବଂ ଆମେ ଗାଈଙ୍କ ଜାଗାଟାକୁ ଦେଲୁ କାହାକୁ? କୁକୁରକୁ। କୁକୁର ମାନେ। ଗାଈ, ଗୋମାତା, ଆମ ଧର୍ମରେ ବି ଏଇଟା ଲେଖା ଯାଇଛି। ଆମେ ଗାଈ କ୍ଷୀର ଖାଇକି ମଧ୍ୟ ବଡ ବଡ ହେଇଛୁ। ହେଇଛି, ହଁ। ଆମ ଘରକୁ ଆସୁଥିବା ବିପଦ ଆପଦକୁ ମଧ୍ୟ ସେମାନେ ତାଙ୍କ ମୁଣ୍ଡରେ ନେଇଯାଆନ୍ତି ବୋଲିକି ଆମେ ଜାଣିଛୁ। ତେଣୁ ଆମେ ଯେତେବେଳେ ଗାଈ ଜାଗାରେ କୁକୁରକୁ ରଖିଲେ, ବର୍ତ୍ତମାନ ସୋସାଇଟିର ଅବସ୍ଥା ଯୋଉ ଆସୁନି ବିଭିନ୍ନ ତାର ପ୍ରକାର ପ୍ରଶ୍ନ, ଇକୋସିଷ୍ଟମ ଟା ଚେଞ୍ଜ, ପରିବର୍ତ୍ତନ ହେଲା। ପରିବର୍ତ୍ତନ ହେଲା। ବୁଝିଲି। ଇକୋସିଷ୍ଟମ ପରିବର୍ତ୍ତନ ହେଲା ପରେ ବର୍ତ୍ତମାନ ଆପଣ ପଚାରୁଛନ୍ତି ଯେ ହେ ପ୍ରଭୁ, ମୋ ସାଙ୍ଗରେ ଏମିତି କାହିଁକି ହେଲା? ମୁଁ ତ କିଛି କରିନଥିଲି, ମତେ କାହିଁକି କ୍ୟାନ୍ସର ହେଲା? ମୁଁ ତ କିଛି କରିନଥିଲି, ମୋର କାହିଁକି ଏମିତି ହେଲା? ଆରେ, କରିନ କେମିତି? ତମେ କରିଛ। କରିଛି। Because ତମେ ଇକୋସିଷ୍ଟମକୁ ବୁଝିଲନି। ବୁଝିଲା। ଠିକ ଅଛି, ତମେ ସେଠୁ ଗାଈକୁ ହଟେଇଲ, it's okay, ଫିର ବି ବଟ୍ ସେଠି କୁକୁର ବସେଇବା କଥା ନୁହେଁ। ସାର୍, ଆଫା ମୁଭିରେ ମୁଁ ଦେଖିଛି କୁଳଗୁରୁଙ୍କ ବିଷୟରେ ଆପଣ କହିଛନ୍ତି। ତ କୁଳଗୁରୁଙ୍କର ଆମ ଜୀବନରେ କ'ଣ ମାନେ ମହତ୍ଵ ଅଛି? ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁ ଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ସୋ ସେଇ ଗୁରୁଙ୍କ କଥାକୁ ଯଦି ଆସିବା, ଦେନ୍ ଯୋଉଟା କବୀର କହିଛନ୍ତି, "गुरु गोविंद दोनों खड़े काके लागे पाँव।" ମାନେ ଗୁରୁ ଠିଆ ହେଇଛନ୍ତି, ଗୋବିନ୍ଦ ବି ଠିଆ ହେଇଛନ୍ତି। ମୁଁ ପ୍ରଥମେ କାହାକୁ ପ୍ରଣାମ କରିବି? ସେଠି ମୁଁ ଆଗ ଗୁରୁଙ୍କୁ ପ୍ରଣାମ କରିବି। କାହିଁକି ନା ଗୁରୁ ହିଁ ସେ ମାର୍ଗଦର୍ଶକ। ମାର୍ଗଦର୍ଶକ। ଗୁରୁ ହିଁ ସେ ଦିଗ୍ଦର୍ଶକ, ଗୁରୁ ହିଁ ସବୁ କିଛି, ଯିଏ ତମକୁ ମାଧ୍ୟମ ହେବେ ଭଗବାନଙ୍କ ପାଖକୁ ପହଞ୍ଚିବା ପାଇଁ। ତାହେଲେ ପ୍ରତ୍ୟେକ ମଣିଷ ପାଖରେ ଜଣେ କୁଳଗୁରୁଙ୍କର ମାନେ ତାଙ୍କ ଗାଇଡେନ୍ସ ମାନେ ଆବଶ୍ୟକ। ନିଶ୍ଚିତ ଭାବରେ ପ୍ରତ୍ୟେକ ମଣିଷଙ୍କ ପାଖରେ, ପ୍ରତ୍ୟେକ ପରିବାରରେ ଜଣେ ଗୁରୁଙ୍କର ଆଶ୍ରିତ ହେବା ନିହାତି ଆବଶ୍ୟକ। ଏବଂ ସେଥିପାଇଁ ଦେଖିବେ, ଇକୋସିଷ୍ଟମ କଥା ଆମେ ଯେଉଁ କଥା ହଉଥିଲେ ଆଗରୁ, ଆମର ଆଗ କାଳରେ ଯେଉଁଟା କରାଯାଇଥିଲା, ଏବେ ବି ଅଛି, ଏବେ ବି ଅଛି। ଆପଣ ଦେଖିବେ ଯେ ପ୍ରତି କଲୋନୀରେ ବା ଗୋଟେ ଦୁଇଟା ଚାରିଟା କଲୋନୀ ଛାଡ଼ିକିରି ଗୋଟେ କୋଉଠି ଗୁରୁଙ୍କର ଜାଗା ଅଛି। ସେ ଚାହେ ଆପଣଙ୍କର ଇଶା ଫାଉଣ୍ଡେସନ କଥା କୁହନ୍ତୁ ବା ଆପଣ ଶ୍ରୀ ଶ୍ରୀ ରବିଶଙ୍କରଜୀଙ୍କର କଥା କୁହନ୍ତୁ ବା ଆପଣ ଅନୁକୂଳ ଚନ୍ଦ୍ରଙ୍କର କଥା କୁହନ୍ତୁ ବା ଅନ୍ୟ ଗୁରୁଙ୍କ କଥା କୁହନ୍ତୁ, କୋଉଠି ନା କୋଉଠି ଆପଣ ଦେଖିବେ ଠାଇ ଠାଇ ଗୋଟେ ଗୋଟେ ଜାଗାରେ ସବୁ ଗୁରୁଙ୍କର ଇଏ ଅଛି। କାହିଁକି ଅଛି ସେ ସବୁ? କାହିଁକି ନା ଯେତେବେଳେ ଜଟିଳ ସମସ୍ୟାର ପ୍ରଶ୍ନର ଉତ୍ତର ଆମେ ଯେତେବେଳେ ନ ପାଉ, ନ ପାଉ। ସେତେବେଳେ ଆମେ ଗୁରୁଙ୍କର ଶରଣାଗତ ହେବା ଦରକାର। କିନ୍ତୁ ମୋର କହିବା କଥା, ଆମେ ଆଫା ଚଳଚ୍ଚିତ୍ର ମାଧ୍ୟମରେ ସେଇଟା ଦେଖିବା ପାଇଁ ଚାହିଁଛୁ ଯେ ଆପଣ ଜଟିଳ ସମସ୍ୟା ଯାଇ ପହଞ୍ଚିବେ କାହିଁକି? ୱେଲ୍ ବିଫୋର ଆପଣ କାହିଁକି ସେଟା ପ୍ରିକସନ୍ ନେବେନି? ଯଦି ଆପଣ ଗୁରୁଙ୍କ ଶରଣାଗତ ହେଉଛନ୍ତି, ଆପଣଙ୍କର ଗୁରୁ ଆପଣଙ୍କୁ ସବୁବେଳେ ଦିଗ୍ଦର୍ଶକ ହେବେ, ଗୁରୁ ଆପଣଙ୍କୁ ଘଣ୍ଟ ଘୋଡ଼େଇକି ରଖିବେ, ଗୁରୁ ଆପଣଙ୍କର ମାର୍ଗଦର୍ଶକ ହେବେ ଏବଂ ଗୁରୁ ଆସୁଥିବା ଆପଣଙ୍କର କୌଣସି ବିଘ୍ନକୁ ମଧ୍ୟ ସେ କାଟି ଦେଇପାରନ୍ତି। ଏମିତିକି ଯଦି ଆପଣ ଜାଣିଛନ୍ତି କି ନାହିଁ, ଯଦି ଆପଣଙ୍କର ଗୋତ୍ର ଠିକ୍ ନାହିଁ ବା ଆପଣ ଜାଣିନାହାନ୍ତି ବା ଜାତକ ଠିକ୍ ନାହିଁ ଆପଣଙ୍କର, ଆପଣ ଗୁରୁଙ୍କର ଗୋତ୍ରରେ ବାହାଘର ବି କରିପାରିବେ ପିଲାଙ୍କର। ଆପଣ ଗୁରୁଙ୍କ ଗୋତ୍ରରେ ଆପଣଙ୍କର ଜାତକ ତିଆରି କରିପାରିବେ। ଆପଣ ସବୁ କିଛି ଗୁରୁଙ୍କର ପାଦ ତଳେ ସମର୍ପଣ ଭାବ ରଖିକରି ଚାଲିପାରିବେ। ତେଣୁ କରିକି ପ୍ରତ୍ୟେକ ପରିବାର ଏବଂ ପ୍ରତ୍ୟେକ ଗାଁ, ପ୍ରତ୍ୟେକ କଲୋନୀ, ପ୍ରତ୍ୟେକ ଜାଗାରେ ଜଣେ ଗୁରୁଙ୍କର ଆବଶ୍ୟକତା ରହିଛି ଏବଂ ସମସ୍ତେ ଗୁରୁଙ୍କର ମାଧ୍ୟମ ଦେଇକି ଯିବା ଦରକାର, ଯିଏକି ଆମକୁ ଏଇସବୁ ଜଟିଳ ସମସ୍ୟାରେ ସବୁ ସେ ସାହା ହୁଅନ୍ତି, ଆମର ଦିଗ୍ଦର୍ଶକ ହୁଅନ୍ତି। ଗୀତା, ଭାଗବତ, ଶାସ୍ତ୍ର, ପୁରାଣକୁ ପଢ଼ିବା ପାଇଁ ହୁଏତ ଆମ ପାଖରେ ଆଜିକାଲି ତ ଏତେ ଆମ ସମୟ ପାଉନି ସବୁ ପଢ଼ିବା ପାଇଁ, କିନ୍ତୁ ଗୁରୁ ଯେଉଁମାନେ ପଢ଼ିଛନ୍ତି, ବୁଝିଛନ୍ତି, ସେମାନେ ଆମକୁ ସେତିକି ବେଳକୁ ମାର୍ଗଦର୍ଶକ ହୁଅନ୍ତି। ଆପଣଙ୍କର ଗୋଟେ ଇସ୍ୟୁ ହେଲେ ଆପଣ ଯାଉଛନ୍ତି କୋଉଠି? ଓକିଲ ପାଖକୁ ଯାଉଛନ୍ତି ନା ନାଇଁ? ଆପଣଙ୍କର ଗୋଟେ ଦେହ ଖରାପ ହେଲେ ଡକ୍ଟର ପାଖକୁ ଯାଉଛନ୍ତି ନା ନାଇଁ? ଆପଣ ସେ ଡକ୍ଟରକୁ ଫ୍ୟାମିଲି ଡକ୍ଟର କରି ରଖୁଛନ୍ତି, ଓକିଲକୁ ଫ୍ୟାମିଲି ଓକିଲ କରି ରଖୁଛନ୍ତି, ତାହେଲେ ଆପଣ ଜଣେ ଗୁରୁକୁ କାହିଁ ରଖିବେନି? ଯଦି ଆପଣ ଗୁରୁକୁ ରଖିଥିବେ, ଆପଣଙ୍କ ସେ ସମସ୍ୟାଟାକୁ ସେ ଆଗରୁ ମାନେ ଏଡ଼େଇ ହେଇଯାଇପାରିବ। ଓକେ, ମୋର ଲାଷ୍ଟ କ୍ୱେଶ୍ଚିନ୍ କି ଅଙ୍ଗଦାନ ବିଷୟରେ ଆପଣ ଏଇଟାରେ ବର୍ଣ୍ଣନା କରିଛନ୍ତି, ଯୋଉଟାକି କୌଣସି ପ୍ୟାରେଣ୍ଟ ମାନଙ୍କ ପାଇଁ ଗୋଟେ ଯେମିତି ଗୋଟେ ପ୍ୟାରେଣ୍ଟ ଡିଫେନ୍ସରେ ପଠାଏ ନିଜ ପୁଅକୁ କିମ୍ବା ଝିଅକୁ, ତ ତାର ଫିଲିଙ୍ଗସ୍ ଗୋଟେ ଅଲଗା ପ୍ରକାର। ଦେନ୍ ଅଙ୍ଗଦାନ କଲାବେଳେ ବି ତା ମନରେ ବହୁତ ସାରା କୋଶ୍ଚିନ୍, ବହୁତ ସାରା ମାନେ ଦୁଃଖ ବି ଥିବ। ତ ଏଇଟା ଆମେ କ'ଣ ମେସେଜ ଦେଇପାରିବା ସୋସାଇଟିକୁ? ଦେଖନ୍ତୁ, ଏଇ ଆଫା ଚଳଚ୍ଚିତ୍ର ମାଧ୍ୟମରେ ଆମେ ଗୋଟିଏ ବଡ଼ କଥା ମେସେଜ ଦେବା ପାଇଁ ଚାହିଁଛୁ ସୋସାଇଟିକୁ। ଏଇଟା ଇନ୍ସପାୟାର୍ଡ ବାଇ ଟ୍ରୁ ଷ୍ଟୋରି। ଯୋଉ ଝିଅର, 16 ବର୍ଷ ଝିଅର କାହାଣୀର କଥାଟା, ସେ ପରିବାର ଚାହୁଁନାହାନ୍ତି ବର୍ତ୍ତମାନ ସେମାନେ ସାମ୍ନାକୁ ଆସିବା ପାଇଁ, କାହିଁକିନା ସେମାନେ ଏବେ ବି ସେ ଦୁଃଖରେ ଅଛନ୍ତି। ଏବଂ କିନ୍ତୁ ଆଟ୍ the same time ସେମାନେ ଖୁସି ଅଛନ୍ତି, କାହିଁକିନା ଆଫା ଚଳଚ୍ଚିତ୍ର ମାଧ୍ୟମରେ ଆମେ ଯେତେବେଳେ ଜେସିଆଇ ଟିମ୍ ଆସିଲେ ଫ୍ରଣ୍ଟକୁ ଏବଂ ସେମାନେ 20 ଜଣ ଲୋକ ଅର୍ଗାନ ଡୋନେଟ୍ କଲେ, ଏମ୍ଓୟୁ ସାଇନ୍ କଲେ ୟାଙ୍କ ସହିତ, ହାଇଟେକ୍ ହସ୍ପିଟାଲ ସହିତ କରିକିରି କଲେ, ସେଦିନ ଆମକୁ ଲାଗିଲା ଯେ ୟେସ୍, ସେ ପିଲାର ଯୋଉ ବଳିଦାନ ଥିଲା, ବଳିଦାନ ତ ନୁହଁ, ସେଟା କୁହାଯିବନି, ସେଟା ତାର ବୀରତ୍ୱର ଗାଥା ଯୋଉ ପିଲାର ଥିଲା, ସେଇଟା ସମ୍ପୂର୍ଣ୍ଣ ହେଲା, ସମ୍ପୂର୍ଣ୍ଣ ହେଲା। ଏଗେନ୍ ସେଇଠୁ ପ୍ଲସ୍ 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 ଏଇ ଏବେ ଚାଲିଛି, କଣ୍ଟିନ୍ୟୁ ଚାଲିଛି। ଆପଣ continue ଚାଲିଛି। ଦେଖୁଛନ୍ତି ମାନେ କୋଉ କୋଉ ଭଳି ଭାବରେ ଏଇଟା ବଢି ବଢି ଚାଲିଛି। ସୋ ଅଙ୍ଗଦାନର କଥାଟା ଆସୁଛି ଏଠି। ମୁଁ ପର୍ସନାଲି ବହୁତ ଲୋକଙ୍କୁ ଦେଖିଛି, ଯେଉଁମାନେ ଡେଥ୍ ବେଡ୍କୁ ଯିବା ସମୟ, ଯେତେବେଳେ ମରିବାର ସମୟ ଆସେ, ତାର ଗୋଟେ ଦିନ ଦୁଇଟା ଦିନ ଆଗରୁ ସେମାନଙ୍କୁ ଫିଲ୍ ହୁଏ Feel ହୁଏ। ଯେ ସମୟ ହେଇଗଲା ମୋର। ହୁଁ ହୁଁ ସେତେବେଳେ ତାଙ୍କ ମନରେ ସେ ଗିଲ୍ଟ ଆସେ ଯେ ବହୁତ କିଛି କରି ହେଇଥାନ୍ତା ସମାଜ ପାଇଁ, କରିପାରିଲିନି। ତ ଏଇଭଳିଆ ଡାଇଲଗ କଥା ମନେ ପଡ଼ିଲା ବେଳକୁ ମୋର ଆମର ସେ ଆକ୍ଟର ୟାଙ୍କ କଥା ମନେ ପଡ଼େ, ବାଙ୍କିର ଯୋଉ, ଭୁଲି ଯାଉଛି ନାଁଟା, ସୋ ସରି। ସୋ ତାଙ୍କର ମଡୁଲେସନରେ ମୋତେ ମନେ ପଡ଼େ, ଆରେ ବହୁତ କିଛି କରି ହେଇଥାନ୍ତା ଜୀବନରେ, କରିପାରିଲିନି। ତ କିଏ ମନା କଲା ଆପଣଙ୍କୁ କରିବା ପାଇଁ? ଆପଣଙ୍କୁ କିଏ ମନା କଲା ଆପଣଙ୍କ ଡିସିସନ ଆପଣ ନେବା ପାଇଁ? କୋଉଠି କିଏ ବାଧା ସୃଷ୍ଟି କଲା କରିବା ପାଇଁ? ଭଗବାନ ଆପଣଙ୍କ ଭିତରେ, ଇନ୍ଦିରାଙ୍କ ଭିତରେ ପୁରା ଖଣି, ଯେମିତି ଓଡ଼ିଶାରେ ଆପଣଙ୍କର ସବୁ ଅଛି, ମାଇନ୍ସ ଅଛି, ଖଣିଜ ପଦାର୍ଥ ଅଛି, ସେମିତି ଇନ୍ଦିରାଙ୍କ ଭିତରେ ପୁରା ଖଣି ଭଳିଆ ଭର୍ତ୍ତି ହେଇକି ରହିଛି। ଆପଣ ସୋସାଇଟି ପାଇଁ ବହୁତ କିଛି କରିପାରିବେ। ଆପଣ ରକ୍ତଦାନ କରୁଛନ୍ତି, ଜ୍ଞାନ ଦାନ କରୁଛନ୍ତି ନା କରୁନାହାନ୍ତି? ହଁ, କରୁଛି। ବେଳେ ବେଳେ ଚୁଟି ଦାନ ବି କରିଦଉଛନ୍ତି, ବସ୍ତ୍ର ଦାନ ବି କରୁଛନ୍ତି, ସେସବୁ କରୁଛନ୍ତି, ଖାଦ୍ୟ ଦାନ ବି କରୁଛନ୍ତି, ଧନ କରୁଛନ୍ତି, ଦାନ ହଁ। ଦାନ କରୁନାହାନ୍ତି? କରୁଛି। କରୁଛନ୍ତି। ସିଏ ସବୁ ପରେ ବି ଆପଣ ଯେତେବେଳେ ଶରୀର ଏଠି ଛାଡ଼ିକିରି ସୂକ୍ଷ୍ମ ଆତ୍ମାଟା ଯୋଉ ଯିବ, ସେ ଶରୀର ଭିତରୁ ଆପଣଙ୍କର ଆଠ ପ୍ରକାରର ଅଙ୍ଗ, ବର୍ତ୍ତମାନ ସୁଦ୍ଧା ଯାହା ସାଇନ୍ସ ଡେଭଲପ କରୁଛି, ଆଗକୁ ତ ଆହୁରି କେତେ କରିବ, ଆଠ ପ୍ରକାର ଅଙ୍ଗ ଆପଣ ଦାନ କରିକି ଯାଇପାରିବେ। ତ ସେ ଡିସିସନଟା ଆପଣ, ସପୋଜ ମୁଁ ମୋର କୌଣସି ଆକ୍ସିଡେଣ୍ଟ ହେଲା ବା କିଛି ଗୋଟେ ଘଟଣା ଘଟିଲା, ମୁଁ ଯାଇକି ଆଇସିୟୁ ଭିତରେ ପଶିଥିବି ଆଣ୍ଡ ମୋର ବିହାଇଣ୍ଡ, ମୋ ପଛରେ ପାଞ୍ଚଟା ଲୋକ କନଫ୍ୟୁଜନ ହେଉଥିବେ। That's very ମାନେ କେଓଟିକ୍ ସିଚୁଏସନ୍ ନା। ସିଏ କହିବ ମୋ ଭାଇ ମନା କରିଛି, ଦିଆହବନି। କିଏ କହିବ ନାଇଁ, ମୋ ବାପାର ଦିଆହବ। କିଏ କହିବ ନାଇଁ, ମୋ ମାମୁଁର ଏଇଟା ହବନି। କିଏ କହିବ ନାଇଁ, ମୋ ସ୍ୱାମୀ ଏଇଟା ଚାହିଁଥିଲେ। କିଏ କହିବ ଯେ ନାଇଁ, ମୋ ଜ୍ୱାଇଁଙ୍କର ଏଇଟା ହବନି। ସୋ ସେଇ ଯୋଉ ସମୟରେ ଡକ୍ଟର ଯାଇକରି ଆପଣଙ୍କୁ ସେଠି ବୁଝଉଥିବେ ଯେ ଆଜ୍ଞା, ଅଙ୍ଗଦାନ କରିଦିଅନ୍ତୁ, it's a very critical time and very because decision ବି ଡିସିସନ କରିପାରୁନଥିବେ। ନେଇ ହୁଏନି, ବୁଝେଇ ହୁଏନି, ସେ ସିଚୁଏସନକୁ ଆକ୍ସେପ୍ଟ କରି ହୁଏନି। ତ ଇଏ ଫିଲ୍ମ ଆଫା ଆପଣଙ୍କୁ ଜଣେଇଦେବ, ଆଫା ଦେଖିଲା ପରେ, ଯେ ଆପଣଙ୍କ ଲାଇଫର ଡିସିସନ ଆପଣ ନିଜେ ନିଅନ୍ତୁ, ୱେଲ୍ ବିଫୋର ନିଅନ୍ତୁ ଆଣ୍ଡ ଫିଲ୍ ଫ୍ରି। ଯେତେ ଆପଣ ଫ୍ରି ଆଣ୍ଡ ଯେତେ ଫିଲ୍ ଲାଇଟ୍ ଫ୍ରି ଭାବିବେ। ଯେ ମୁଁ କରିଦେଲି, କରିଦେବି ନୁହଁ, ମୁଁ କରିଦେଲି, ମୋର ସମାଜ ପାଇଁ କିଛି କରିବାର କରିବାର ଅଛି। ଥିଲା, ମୁଁ କରିଦେଲି। ତ ସେଇଟା ଆମେ ଏଠି ଆଫାରେ ଦେଖିବାକୁ ଚାହୁଁଛୁ ଏବଂ ସେଇଟା ଲୋକମାନେ ଏତେ ସଂଖ୍ୟାରେ ଭଲ ପାଇବା ଦେଉଛନ୍ତି, ଆସୁଛନ୍ତି ନମ୍ବର। ବହୁତ emotional ବି ହେଇଯାଉଛନ୍ତି ବଡ଼ ବହୁତ। କଥା, ନମ୍ବର ବି ଭଲ ଆସୁଛି। ନମ୍ବର ଭଲ ଭଲ ନମ୍ବର ଆସୁଛି, ଆମେ ଡିକ୍ଲେୟାର କରୁନୁ, ବଟ୍ ଭଲ ନମ୍ବର ଆସୁଛି, ମାନେ you can say blockbuster. Okay sir, ଧନ୍ୟବାଦ ସାର୍ ଏତେ ଇନଫର୍ମେସନ୍। ଆଉ ଏଇଟା ଖାଲି ଇନଫର୍ମେସନ୍ ନୁହଁ, ଏଇଟା ମାନେ ସମସ୍ତେ ଜାଣିବା କଥା, ଯୋଉଟା ମାନେ ଲାଇଫ୍ ଆଣ୍ଡ ଡେଥ୍, ମାନେ ଯୋଉଟା କି ସତ୍ୟ ଆମ ସବୁଠୁ ଜୀବନର। ବଡ଼ କଥା ହେଉଛି କେତେ ମାତ୍ରାରେ ସ୍କୁଲ ପିଲାମାନେ ଆସୁଛନ୍ତି। DAV They are very eager to see this type of movies. DAV, DAV unit 8 ର ସ୍କୁଲ ପିଲାମାନେ ଆସିଥିଲେ। ମାନେ ଭାବନ୍ତୁ, ଏବେଠୁ ଯଦି ଚନ୍ଦ୍ରଶେଖରପୁର ୟଙ୍ଗ ଚିଲଡ୍ରେନ୍ ମାନେ ଆସିଥିଲେ। ଏଇଠୁ ଟିକେ ପ୍ରଭାବିତ ହେବେ, ଦେନ୍ ଆଗକୁ ତ ମାନେ ସେଇ ଟାଇପ୍ର ଆମେ କଲଚର ସୃଷ୍ଟି କରିପାରିବା। ତ ଆମେ କହୁଛେ ଜେନ୍ ଜି ପିଲା ସେମାନେ ଡିଷ୍ଟର୍ବ ବୋଲିକି ନା। ନା, ନା, ନା। They are very they are clear. Very clear. They are very clear. ଆମକୁ ଲାଗୁଛି ସେ ଆମ ମୁଣ୍ଡରେ ଆମକୁ ଆମେ ବାନ୍ଧି ହେଇକି ରହିଯାଇଛେ। ଆଣ୍ଡ ଇଣ୍ଟରେଷ୍ଟିଂ କଥା ହେଉଛି ଏଇଆ ଯେ ମତେ ମୁଁ ବେଳେବେଳେ ପଚାରେ ଯେ ଆମ ସମୟରେ ସେତେବେଳେ କୋଣାର୍କ ଟିଭି ଥିଲା, ବଡ଼ ଟିଭି, ମୋବାଇଲ ଫୋନ୍ ନଥିଲା ସେତେବେଳକୁ, ସେ ଯୋଉ ଘୁରା ଫୋନ୍ ଥିଲା, ସେତେବେଳେ ଆମେ ସେଇଆ ୟୁଜ୍ କଲୁ। ଏବେ ସମୟରେ ମୋବାଇଲ ଅଛି, ସେମାନେ ପିଲାମାନେ ମୋବାଇଲ ୟୁଜ୍ କରୁଛନ୍ତି। ସେତେବେଳେ ସ୍ୱିଗି ନଥିଲା, ସେମାନେ ସ୍ୱିଗି କରିପାରୁନଥିଲୁ ଆମେ ସେତେବେଳେ, ସ୍ୱିଗି ଅଛି, ସେମାନେ କରୁଛନ୍ତି। ଯଦି ମୁଁ ହେଲେ ଯୋଉ ମରିକିରି ଏଇ ଜନ୍ମ ରହିଥାନ୍ତି, ଯେକୌଣସି ଲୋକ କହୁଛନ୍ତି ଯେ ଜେନ୍ ଜି ସିଏ ବର୍ତ୍ତମାନ ଯଦି ଜନ୍ମ ହୋଇଥାନ୍ତା, ସେ କ'ଣ କରିଥାନ୍ତା? ସେୟା ୟୁଜ୍ କରିଥାନ୍ତା ନା କରିନଥାନ୍ତା? ହେଁ? Definitely. So it is not about the Gen Z, Alpha or Beta. It's all about our mindset. ଆମେ ହିଁ ଗୋଟେ ଥିନ୍ ବାରିୟରଟେ କ୍ରିଏଟ୍ କରିଦେଉଛେ ଯେ ନାଇଁ, ସିଏ ଅମକ ପିଲା, ଆମେ ଅମକ ପିଲା, ଆମେ ସେ ଯୁଗର, ସେ ଯୁଗ ଭଲ ଥିଲା। ଆରେ ଭାଇ, ସବୁ ଯୁଗ ଭଲ। ଆଣ୍ଡ ଇଣ୍ଟରେଷ୍ଟିଂ କଥା ହେଉଛି ଏଇଆ, ରାଇଟ୍ ଟାଇମ୍ରେ ଯଦି ଆପଣ ଆଷ୍ଟ୍ରୋଲୋଜିକାଲି ଦେଖିବେ ବା ଯଦି ଆପଣ ଗଣନା କରିବେ, ଏଇଟା ହେଉଛି କଳି ଯୁଗର ଡାର୍କ ପିଚ୍ ସମୟଟା, ଏଇ ସମୟ, ଏଇ ସମୟଟା, ଯୋଉଠିକି ଯୁଦ୍ଧ ସବୁ ଚାଲିଛି, ବିଭିନ୍ନ ଜାଗାରେ ଘଟୁଛି। ତ ଏଇ ସମୟଟା ଯୋଉ ଲୋକମାନେ ବୁଝିପାରିବେ, ଆଫା ଦେଖିବେ, ଆଫାଟା ରାଇଟ୍ ଟାଇମ୍ରେ ଏଇଟା ଲଞ୍ଚ କରାଯାଇଛି। ଏଇଟା ଗୋଟେ ଗ୍ରନ୍ଥ। ମୁଁ ଚିଲ୍ଲେଇକିରି କହିବି, ଗ୍ୟାରେଣ୍ଟିର ସହିତ କହିବି ଯେ ଆଫା ହେଉଛି ଗୋଟେ ଗ୍ରନ୍ଥ। ତାକୁ ବୁଝିବା ପାଇଁ, ତାକୁ ଶିଖିବା ପାଇଁ, ତାକୁ ଜାଣିବା ପାଇଁ ସବୁ ମଣିଷର ଆବଶ୍ୟକତା ଏଇଟା। ଇଏ ଗ୍ରନ୍ଥ ଆପଣଙ୍କର ରାଇଟ୍ ଟାଇମ୍ରେ ହେଇଛି, because ଆପଣଙ୍କୁ ୟା ପରେ ଆପଣଙ୍କର ଏକ୍ଜାକ୍ଟ ଇଏଟା ମୁଁ ନମ୍ବରଟା ଦେଇପାରୁନି, ବଟ୍ ଆପଣଙ୍କର ମେ ବି 2017-18ରୁ ଏଇଟା ଆରମ୍ଭ ହେଇଛି, ପିଚ୍ ଡାର୍କ ସମୟ। ହୁଁ, ହୁଁ। ଯେମିତି ଆମର ସକାଳର ସମୟକୁ କୁହାଯାଏ ବ୍ରହ୍ମ ମୁହୂର୍ତ୍ତ, ବୁଝିପାରିଲେ କି? ସେମିତି ସବୁଗୁଡ଼ାକ ମୁହୂର୍ତ୍ତରେ ଅଛି। 17, 18, ସେଇ 19ରେ ତ କୋଭିଡ। 17-18 ପର ସେ ଯୋଉ ପେଣ୍ଡାମିକ୍ ହେଲା, ପେଣ୍ଡାମିକ୍ କୋଭିଡ ପରଠାରୁ ବର୍ତ୍ତମାନ ଆପଣଙ୍କର ଏଇ ସମୟଟି ପିଚ୍ ଡାର୍କ ଚାଲିଛି। ଏଇଟା ଏଣ୍ଡ ହେବ ନିୟର ଏବାଉଟ୍ ଆପଣଙ୍କର 29-30 ବେଳକୁ, ବୁଝିପାରିଲେ? ୟା ଭିତରେ ବହୁତ କିଛି ଘଟଣା ଏବେ ଘଟିବାର ଅଛି। ତ ଯୋଉମାନେ ଏଇ ଯୋଉ କ୍ରିୟା, ଧର୍ମ, କର୍ମକୁ ବୁଝିଲେ, ଆଫାକୁ ଦେଖିଲେ, ଗରୁଡ଼ ପୁରାଣର କଥାକୁ ବୁଝିଲେ ଏବଂ ମୃତ୍ୟୁର ସେ ମୁଦ୍ଦା ବା ଯୋଉଟା ମୁଦ୍ଦା ବି କୁହାଯିବନି, ମୃତ୍ୟୁ ହେଉଛି ସଡନଲି, ୟେସ୍, ଯୋଉଟା କି ଆପଣ ଆଡ଼େଇ ପାରିବେନି, କିନ୍ତୁ ତା ପାଇଁ କ'ଣ କରିବା ଦରକାର ସେଟାକୁ ଯଦି ବୁଝିଲେ, ତାହେଲେ ଆପଣ ଆପଣଙ୍କ ଜୀବନର ଆଗାମୀ ଭବିଷ୍ୟତ ପାଇଁ ମଧ୍ୟ, ନିଜର ପିଲାମାନଙ୍କ ପାଇଁ ମଧ୍ୟ, ସବୁ କିଛି ମଧ୍ୟ ଆପଣ ସହଜ କରିପାରିବେ। ମୁଁ ଜାଣିନି ମାନେ ଲୋକମାନେ କ'ଣ କେତେ ଆଗରୁ ଗ୍ରହଣ କରିବେ ନ କରିବେ, but it is a very my personal opinion and it is I am sharing to Indira only. So I am glad କି ତମେ ଦେଖିଲ ଏ ଫିଲ୍ମ। ଦେଖିକିରି ଆଜି ସେ ପ୍ରଶ୍ନଟାକୁ ତମେ ଉଠେଇଲ ଯେ କୁଳଗୁରୁଙ୍କର ଆବଶ୍ୟକତା କ'ଣ, ଗରୁଡ଼ ପୁରାଣର ଆବଶ୍ୟକତା କ'ଣ, ସୂକ୍ଷ୍ମ ତତ୍ତ୍ୱ କାହିଁକି, ଇଏ ସବୁ କଥା କେବଳ ତମେ ଆଫା ଦେଖିଲ ବୋଲି କି ବୁଝିଲ। ବୁଝିଲି। ଆଉ ଯୋଉମାନେ ନ ଦେଖିଛନ୍ତି, ସେମାନେ ବୁଝିପାରିବେ। ବୁଝିପାରିବେନି। So I'm so sorry ଯୋଉମାନେ ଏ ଫିଲ୍ମକୁ ଦେଖିବାକୁ ଯାଇନାହାନ୍ତି and I'm so happy ଯୋଉମାନେ ଯାଇଛନ୍ତି ଏବଂ ତା ଦ୍ୱାରା ପ୍ରଭାବିତ ହେଇକରି ନିଜ ଅଙ୍ଗଦାନ ମଧ୍ୟ କରୁଛନ୍ତି ଏବଂ ଅନ୍ୟ କଥା ମଧ୍ୟ ପଢୁଛନ୍ତି, ବୁଝୁଛନ୍ତି, ବୁଝୁଛନ୍ତି। ଜାଣିପାରୁଛନ୍ତି। ଓକେ, ଟାଇମ୍ ହେଇଗଲାଣି। ହେଇଗଲା। ଟିକେ ଆମେ